ଆଜି ଥିଲା ସେମିଫାଇନାଲ୍ ଖେଳ ଜାମ୍ମୁ କାଶ୍ମୀର ବିହାର ତ ଏପଟେ ଆମେ କୁନାହିନି ମୁଁ ଚାଲି ଯାଇଥିଲା ଏପଟେ ଦେଖିଲି ବହୁତ ଲୋକମାନେ ବି ଆସିଥିଲେ ତ ଖେଳ ଦେଖିବା ପାଇଁ ଆସିଥିଲେ ଲାଷ୍ଟ ମ୍ୟାଚ୍ ଏଥିପାଇଁ ସମସ୍ତେ ବି ଆସିଥିଲେ ତ କୁନା ଭାଇ ଚାଲିଥିଲେ ଏଇଠୁ ତାଙ୍କେ ଯେଉଁ ଆଗରେ ତ ମୁଁ ଚାଲିଥିଲି ତାଙ୍କ ପଛରେ ତ ମୁଁ ଏପଟେ ପଡ଼ିଆ ପାଖରେ ପହଞ୍ଚି ଯାଇଥିଲି ତ ଖେଳଟା ଏଠି ଆରମ୍ଭ ହେବା ପାଇଁ ଚାଲିଥିଲା ତ ଟିକେ ଆଗକୁ ଯାଉଥିଲେ ଏପଟେ ଲୋକମାନେ ବହୁତ ଲୋକମାନେ ଆସିଥିଲେ ସବୁ ଦେଖିବା ପାଇଁ କାହିଁକିନା ଆଜି ଥିଲା ସେମିଫାଇନାଲ୍ ତ ଏପଟେ ଆମର କନ୍ଧମାଳ ସାଂସଦ ନୟାଗଡ଼ MLA ବି ଥିଲେ ଆଉ ଲୋକମାନେ ବି ସମସ୍ତେ ଦେଖିବା ପାଇଁ ସବୁ ଆକର୍ଷିତ ଥିଲେ କାହିଁକିନା ସେମିଫାଇନାଲ୍ ଖେଳ ତ ଏଥିପାଇଁ ତ ଏପଟେ ବି କିଛି ଭାଇମାନେ ବି ସବୁ ଥିଲେ ଗୁଲି ପାଖରେ ଲାଗିକି ତ ଏପଟେ ଆମର ଖେଳ ଷ୍ଟାର୍ଟ ହେବାରେ ତାଙ୍କର କିଛି କଥା ହେଲେ ତ ତୁମେ ଯେଉଁ ଦେଖୁଛ ଯେଉଁ ହ୍ୱାଇଟ୍ ସାର୍ଟଟା ସେ ହେଉଛି କାଶ୍ମୀର ଦଳ ତ ଆଉ ଗୋଟେ ଯେଉଁ ହ୍ୱାଇଟ୍ ହେଇକି ଯେଉଁ ମିଶିଛି ସେଇଟା ହେଉଛି ବିହାର ଦଳ ମୁଁ ତ ଠିକ୍ ସେ କଲର୍ ଜାଣିନି ତ ଏପଟେ ଗୋଲ୍ କରିବା ପାଇଁ ତାଙ୍କର ଜାରି ଚାଲିଥିଲା ତ କାଶ୍ମୀର ପଟେ ତ ବିହାର ପିଲାମାନେ ସବୁ ଗୋଲ୍ କରିବା ପାଇଁ ତ କରି ତ ପାରୁନଥିଲେ କିନ୍ତୁ ବହୁତ ଭଲ ଖେଳୁଥିଲେ ସେମାନେ ତ ଏପଟେ ଏଇଠୁ ଜଣେ ପଦାକୁ ଏଇଠୁ ମାରିଦେଲା ମାନେ ବାହାରକୁ ବି ମାରିଦେଲା ବଲ୍ଟା ସିଧା ପଡ଼ିଆ ବାହାର ତ ଏପଟେ କାହାର ଗୋଟେ ଗୋଡ଼ର ଏଇଠୁ ମାନେ ତାଙ୍କ ବୋର୍ଡ଼ ବାଜି ଯାଇଥିଲା ତ ସେ ବରଫ ଦେଲା ତାପରେ ଏଇଠୁ ମୁଭ୍ ଦେଇକି ଟିକେ ଘଷିଲା ସେ ରନିଂ କଲା ତ ଏପଟେ ଆମର ଏଇଠୁ ଆଉ ଗୋଟେ ଏଇଠୁ ଚାଲିଥିଲା ମାନେ ଖେଳ କରିବା ପାଇଁ ତ ଆଉ ଗୋଟେ ଗୋଲ୍ କରିବା ପାଇଁ ତ ଚାଲିଲା ବେଳେ ଏଇ ଭାଇଟା ତ ପଡ଼ିଗଲା କିନ୍ତୁ କରିପାରିଲାନି ତ ଗୋଟେ ହୁଇସିଲ୍ ମାରିଦେଲେ ତ ହେଇପାରିଲାନି ତ ସେ ଆଉଥରେ ମାରିବ ବୋଲି ଭାବିଲା ତ ଏପଟେ ସେଇଠୁ ଆଉଥରେ ମାରିଲା ଯେତେବେଳେ ତ ଏପଟେ ଆଉଥରେ କଣ୍ଟିନ୍ୟୁ ଖେଳ ଚାଲିଲା ତ ତୁମେ ଯଦି ଭିଡ଼ିଓ ଦେଖୁଛ ଲାଇକ୍ କମେଣ୍ଟ ସେୟାର କର ନୂଆ ହାତ ଭାଇ ସବସ୍କ୍ରାଇବ୍ କରିବ ତ ଏପଟେ ଆଉଥରେ ସେ ଭାଇଟାକି ଗୋଟେ ମାରିଦେଲା ତ ଆରପଟେ ହିଁ ବଲ୍ ମାରିଲା ତ ଗୁଲିକି ମାରିଥିଲା ତ ଗୁଲି ତ ହେଇପାରିଲାନି ତ ଏଇଠି ଆଉ ଗୋଟେ ସେଇଠୁ ଗୁଲିକି ମାରିଲା ବେଳେ ବଲ୍ଟା ଧରିଦେଲା ତ ସାଙ୍ଗମାନେ ତୁମେ ଏଇ ମ୍ୟାଚ୍ରେ କିଏ ଜିତିବ ତୁମେ କମେଣ୍ଟ କରିବ ଆଉ ଲାଇକ୍ କମେଣ୍ଟ ସେୟାର କରିବ ତ ଏପଟେ ଆମର ଖେଳଟା ଯେମିତି ଚାଲିଥାଏ ତ ଏପଟେ କିନ୍ତୁ ଆଜି ତ ମୋତେ ଲାଗୁଥିଲା ବହୁତ କାହିଁକି ଝଗଡ଼ା ହେବ ବୋଲି କାହିଁକିନା କାଶ୍ମୀର ପିଲାକୁ ସବୁ ଠେଲା କରୁଥାଏ ଏପଟେ ଗୋଟେ ମୋ ସାଙ୍ଗ ଗୋଟେ ଡାକିଲି ସେ ବି ସେ ଟିକେ ଶୁଣୁନଥାଏ କିନ୍ତୁ ଖେଳ ବସି ଦେଖୁଥାଏ କାହିଁକିନା ମୋତେ ଦେଖିନଥିଲା ତ ଏପଟେ ଆଉ ଗୋଟେ ଗୁଲି କରିବ ବୋଲି ପାଖକୁ ଆଇଲା ଆସିକି ବଲ୍ ତ ସେପଟେ କାନ୍ଥ ଲାଗିଗଲା କର୍ଣ୍ଣରକୁ ତ କର୍ଣ୍ଣର ମାଇଲା ଆସିକି ଏପଟେ ବଲ୍ ସବୁ ଛଡ଼ାଛଡ଼ି ହେଉଥିଲେ ତ ଗୋଲ୍ କରିବ ବୋଲି ତ କରି ତ ପାରୁନଥିଲେ ତ ବିହାର ଦଳ ତ କାଶ୍ମୀରକୁ ତ କ'ଣ କରିବେ କିନ୍ତୁ ପାଖକୁ ଆଣୁଥିଲେ ବଲ୍ କିନ୍ତୁ କରିପାରୁନଥିଲେ ତ ଏପଟେ ଏଠୁ ପାଖକୁ ଆଇଲା ସେ କାଶ୍ମୀର ଯେଉଁ ଗୋଲ୍ କିପର ସେ ବଲ୍ଟା ଯେଉଁ ଧରି ପକାଇଲା ତ ଏପଟେ ଆଉଥରେ ଏଠୁ ସେ ଏଠୁ ମାଇଲା ତ ସେପଟେ ଦୂରକୁ ଯାଇକି ବଲ୍ ପଇଲା ତ ଏପଟେ ଯାଇକି ଏଠୁ ଆଉ ଗୋଟେ ଜଣେ ଏଠୁ ଭଲ ଖେଳୁଥିଲା ଏଇ ପିଲାଟା ତ ଏଇ ପିଲାଟା ସେ କାନ୍ଥକୁ ପଡ଼ିଲା ମାନେ କର୍ଣ୍ଣର ବଲ୍ ହେଇଗଲା ସେ କର୍ଣ୍ଣର ମାରିବା ପାଇଁ ଚେଷ୍ଟା କଲା ତ ଏପଟେ କର୍ଣ୍ଣର ମାରିଥିଲାଣି ତ ଗୋଲ୍ କରିବ ବୋଲି ତ ହେଇପାରିଲାନି ତଥାପି ସେଇଠୁ ସେ ତାଙ୍କ ଗୋଲ୍ କିପରକୁ ମାରିଦେଲା କାହିଁକିନା ଦୁଇ ଜଣ ଯାକ ବାଜି ଭଲ କରୁଥିଲେ ମୋ ମାଇଣ୍ଡ ଟିକେ ଖରାପ ଥିଲା ତ ଗୋଲ୍ ବି କାହାର ବି ହେଉନଥିଲା ତ ଏପଟେ ଏଠୁ ଆମର ଗୋଟେ ଜଣେ SR ହୋଟେଲରେ ତ ହଜାର ଟଙ୍କା ଦେବ ବୋଲି ତ କହିଥିଲାଣି କାହିଁକିନା କେହି ହେଲେ ଗୋଲ୍ କରୁନଥିଲେ କହିଲେ ଯିଏ ଆଗ ପ୍ରଥମେ ଗୋଲ୍ କରିବ 1000 ଟଙ୍କା ଦେବ ବୋଲି ତ ଏଠୁ ଗୋଲ୍ କରିବା ପାଇଁ ସମସ୍ତଙ୍କ ଜାରି ହେଇଥିଲା ତ ଗୋଲ୍ କରିବା ପାଇଁ ତ ଏପଟେ ଏଠୁ ଗୋଲ୍ ତ ହୋଇପାରିନଥିଲା ତ ପ୍ରଥମ ଥର ପାଇଁ ତ ଏଇଠି ତ ଆଉ ଗୋଟେ ସେ ବଲ୍ଟା ସେ ଗୋଲ୍ କିପରଟା ଧରିଥାନ୍ତା କିନ୍ତୁ ଆଉ ଗୋଟେ ଜୋରେ ତାକୁ ଛାଡ଼ିଦେଲା ତ ସେ ମାରିଗଲେ ତ ଏପଟେ ଆଉ ଯେଉଁ ଭାଇଟା ମାରିଲା ଯେ ସେଇ ଭାଇଟା ବି ଜୋର ମାରୁଥିଲା ଯେ ବଲ୍ ଯାଇକି ସେ ଯାହେଲେ ଅଧା ବାଟରେ ପଡ଼ୁଥିଲା ଏପଟେ ସବୁ ଲୋକମାନେ ସବୁ ଦେଖୁଥିଲେ ଛାତ ଉପରୁ ଆଉ ସମସ୍ତେ ଦେଖୁଥିଲେ ଗେଷ୍ଟ ହାଉସ୍ ଉପରୁ ବି ସମସ୍ତେ ଲୋକ ଦେଖୁଥିଲେ କାହିଁକିନା ସେମିଫାଇନାଲ୍ ମ୍ୟାଚ୍ ତ ଏଥିପାଇଁ ତ ଏପଟେ ସବୁ ଦର୍ଶକମାନେ ବି ଦେଖୁଥିଲେ ଭାଇଟା ଆଉଥରେ ଗୋଲ୍ କରିବ ବୋଲି ଏପଟେ ମୁଁ ଦେଉଥିଲା ତ ପାସ୍ ଦେଉଥିଲା ବଲ୍ ତ ପାସ୍ ତ ଦେଇପାରିଲାନି ତ ଏପଟେ ଏଠୁ ଆଉଥରେ ଏଠୁ ଯାଇଥାନ୍ତା ବୋଧେ ପଡ଼ିଆ ବାହାରକୁ ତ ହେଲାନି ତ ଏପଟେ ଏଠୁ ଆମର ଗୋଲ୍ ହୋଇଥାନ୍ତା କିନ୍ତୁ ସେ ଧରିପାରିଲା କିନ୍ତୁ ଏବେ ତ ରାଉଣ୍ଡଟା ଚେଞ୍ଜ ଆସିଲାନି ତାଙ୍କର ଗୋଲ୍ କିପରଟା କାହିଁକିନା ଏପଟର କାଶ୍ମୀର ପିଲା ସେପଟେ ଆସିଥିଲା ସେପଟେ ବିହାର ପିଲାଟା ଏପଟେ ଗୋଲ୍ ଆସିଥିଲା ତ ବ୍ରେକ୍ ଟାଇମ୍ ତ ହେଇଥିଲା ତ ମୁଁ ତ ଭିଡ଼ିଓ ରେକର୍ଡ଼ିଂ କରିପାରିନି ତ ଏଇ ଭିଡ଼ିଓ ଏମିତି ଦେଖିବା ତ ଏଠି ଗୋଲ୍ କରିବା ପାଇଁ ଚାଲିଥିଲା ପୁରା ବହୁତ ପ୍ରଚେଷ୍ଟା ତ ଏପଟେ ଏବେ ଜଗିଛି ଏବେ ବିହାର ପିଲାଟା ତ ଏପଟେ ଏଠୁ ମୁଁ ଆଉ ଭାବିଥିଲି ଆଜି ଗୋଲ୍ ହେବନି ବୋଲି କିନ୍ତୁ ଖେଳଟା କିନ୍ତୁ ଜାରି ରହିଥିଲା ତ ଆଗକୁ ଦେଖାଯାଉ କ'ଣ ହେଉଛି ଏପଟେ ସେ ପିଲାଟା ତ ବଲ୍ ମାରୁଥିଲା କିନ୍ତୁ ସେପଟକୁ ପଳେଇଥିଲା ତ ବଲ୍ ଏପଟେ ଆଉଥରେ ଏଠୁ ଗୋଲ୍ କରିବାରେ ମାଇଲା ଆସିକି ଗୋଲ୍ ବାହାରକୁ ପଳେଇଲା ତ ଏପଟେ ବିହାର ପିଲାଟା ଜଗିଥିଲା ଯେଉଁ କଲେଜ ତ ଏପଟେ ଏଠୁ ତାର ଏଠୁ ବାଜି ଯାଇଥିଲା ଯେଉଁ ଜଙ୍ଘର ତା ଶୋଟା ତ ସେ ଏଠୁ ଏକ୍ସରସାଇଜ୍ କରିଦେଇଥିଲା ଯେ ତା ସାଙ୍ଗ ଆଉ ଆଣି ବରଫ ଲଗାଇଦେଲା ତ ଏପଟେ ଏଠୁ ଆଉଥରେ ଖେଳ କଣ୍ଟିନ୍ୟୁ ଜାରି ରହିଲା ତ ଏପଟେ ଏଠୁ ଆଉଥରେ ଯେଉଁ ଗୋଲ୍ କରିବ ବୋଲି ଭାବୁଥିଲା କିନ୍ତୁ ଗୋଲ୍ ତ ହେଇପାରିଲାନି କିନ୍ତୁ ବାହାରୁ ହିଁ ପଳେଇଲା ତ ଏପଟେ ଟିକେ ବି ସଞ୍ଜ ହେଇ ଆସିଥିଲାଣି ତ ଏପଟେ ଏଠୁ ସେଇ ପିଲାଟା ଗୋଟେ ବଲ୍ଟା ଗୋଟେ ବାହାରକୁ ମାରିଯାଇଥିଲା ତ ଆଉଥରେ ଏଠୁ ତ ଏପଟେ ଖେଳଟା ଆଉଥରେ କଣ୍ଟିନ୍ୟୁ ଜାରି ରହିଲା ଆଜିର ସେମିଫାଇନାଲ୍ ଖେଳ ଦୁଇ ଯାକ କିନ୍ତୁ ଭଲ ଖେଳ କିନ୍ତୁ ଠେଲା ଠେଲି ହେଉଥିଲେ କିନ୍ତୁ ବିହାର ପିଲା ତ କାଶ୍ମୀର ପିଲାକୁ ଠେଲି ଦେଉଥିଲେ ତ ଏପଟେ ଗୋଟେ ପିଲାଟା ବଢ଼ିଗଲା କିନ୍ତୁ ଗୋଲ୍ଟା ପ୍ରଥମେ ହେଇଗଲା ତ ଏପଟେ କେମିତି ତ ବିହାର ପଟେ ହିଁ ଗୋଲ୍ଟା ହେଇଗଲା କାଶ୍ମୀର ପିଲାଟା ଦେଇଦେଲା ଗୋଲ୍ ତ ଠିକ୍ ସେ ଜଗି ପାରିଲାନି ତ ଏପଟେ ଆଉ ଗୋଟେ ଗୋଲ୍ ହେବା ପାଇଁ ଟ୍ରାଏ କରିଥିଲା କିନ୍ତୁ ଗୋଲ୍ ହେଇପାରିଲାନି ତ ପଡ଼ିଆ ବାହାରକୁ ପଳେଇ ଆସିଲା ତ ଏପଟେ ଏଠୁ ବଲ୍ଟା କର୍ଣ୍ଣରକୁ ହେଇଗଲା ତ କର୍ଣ୍ଣରରୁ ଆଉଥରେ ଏଠୁ ଖେଳଟା ଆରମ୍ଭ ହେଲା ତ ଆମର ଏଠୁ ଗୋଟେ ଗୋଲ୍ ହେଇଥିଲାଣି ତ ଆଉ ଗୋଟେ ଗୋଲ୍ ତ ହେଇନି ତ ଦୁଇଟା ଗୋଲ୍ ଦରକାର ତ ଏପଟେ ଏଠୁ ପିଲାମାନେ ସବୁ ଜଗିଥାନ୍ତି ଆଉ ଗୋଟେ ଗୋଲ୍ କରିବା ପାଇଁ ତ ଏପଟେ ସେ ଜଣେ ଯେଉଁ 3-4 ଜଣ ଜଗିଥିଲେ ତ ହେଇପାରିଲାନି ତ ଏପଟେ ଆଉଥରେ ଗୋଲ୍ କରିବା ପରେ ରହିଲା ତ ଭାଇ କ'ଣ କରିବ ମାନେ ଏମାନେ ଭଲ ଖେଳୁଥିଲେ ତ ଯେତେବେଳେ ଚେଞ୍ଜ ହେଲା ତ
ମାନେ ତାଙ୍କ ମାନେ କାଶ୍ମୀର ପିଲା ତ ଜୋର ବି ରନିଂ କରିକି ଖେଳୁଥିଲେ ତ କେତେଟା ଥିଲେ ମୋଟା ମୋଟା କିନ୍ତୁ ବିହାରୀ ପିଲା ବେଶୀ ମୋଟା ନଥିଲେ ତ ସେମାନେ ଟିକେ ଛୋଟ ହେଇକି ଟିକେ ଏତେ ଥିଲେ ତ ମୋତେ ଲାଗୁନଥିଲା ଜିତିଯିବ ବୋଲି ତ ବିହାରଠୁ ତ କ'ଣ କରିବା ଏପଟେ ତ ଆଉଥରେ ଖେଳ ତ ଜାରି ରହିଥିଲା ତ ଏପଟେ ସେଇ ଭାଇଟା ବି କାଶ୍ମୀର ଭାଇଟା ଖେଳୁଥିଲା ଭଲ କିନ୍ତୁ ଏଠି ଆଉଥରେ ଗୋଲ୍ ମାରିଲା ସେ କିନ୍ତୁ ବଲ୍ଟା ସେ ଧରି ପକାଇଲା ବିହାରୀ ପିଲା ତ ଏଠି ଗୋଟେ ପିଲାଟା ଘୁଣ୍ଟି ପଡ଼ିଲା କାହିଁକିନା ଏଇ ପିଲାଟା ଯେଉଁ ପଡ଼ିଗଲା ହେଉଛି ଗୋଟେ ଛୋଟ ପିଲାଟା ମାନେ ଛୋଟ ପିଲା ନୁହଁ ପତଳା ହେଇକି ହାତ ଗୋଡ଼ ତା'ର ତ ସିଏ ବି ହେଲେ ଭଲ ଖେଳୁଥାଏ ତ ମୋତେ ଲାଗୁଥିଲା ସେ ବି କୋରିଆନ୍ ଛୁଆ ତ ଏଠି ଗୋଟେ ଆମର ବିହାର ଛୁଆଟା ତାକୁ ଭଲ ବି ଖେଳୁଥିଲା ଏଠି କାଶ୍ମୀର ଛୁଆଟାକୁ ତ ଏପଟେ ସବୁ ଲୋକମାନେ ସବୁ ତାଳି ବାଡ଼ଉଥିଲେ ଆଉ ହସୁଥିଲେ ମଧ୍ୟ ଏପଟେ ଏଠୁ ଆମର କ'ଣ ହେଲା ତ ମୁଁ ଜାଣିନି ଦୁଇ ଜଣ ଯାକ ଜଣକୁ ପଡ଼ିଥିଲେ ଗ୍ରୀନ୍ ଡ୍ରେସ୍ ପାଖରେ ଯେଉଁ ପିନ୍ଧିଛି ତ ଏପଟେ ଲୋକମାନେ ସବୁ ଦେଖୁଥିଲେ କ'ଣ ହେଇଛି ବୋଲି ତ ଏପଟେ କ'ଣ ଗୋଟେ ଗୋଲ୍ ହେଇଥାନ୍ତା କିନ୍ତୁ ଗୋଲ୍ ତ ହେଇପାରିଲାନି ତ ସେଥିପାଇଁ ଗୋଟେ ଖେଳ ତ ଜାରି ଯାଇଥିଲା ତାପରେ ତାଙ୍କୁ ସେ ପବ୍ଲିକଟା ଆଗ ସଲ୍ଭ ପଡ଼ିଲା ତାପରେ ଆଉ ସବୁ କଣ୍ଟିନ୍ୟୁ ଜାରି ରହିଲା ତ ଏପଟେ ହେଡ଼୍ ହିଁ ଖେଳୁଥିଲେ ତ ଭଲ ଖେଳୁଥିଲେ ତ ଏଠି ବଲ୍ କର୍ଣ୍ଣରକୁ ପଳେଇଥିଲେ ତ କର୍ଣ୍ଣର ପଳେଇକି ଆଉଥରେ ଏପଟେ ଗୋଲ୍ ହେବ ବୋଲି ଭାବୁଥିଲେ କିନ୍ତୁ ଗୋଲ୍ ହେଇପାରିଲାନି ଏଇ ପିଲାଟା କିନ୍ତୁ ବଢ଼ିଆ ମାନେ ଏଇଠୁ ପଡ଼ିଥାନ୍ତେ କିନ୍ତୁ ଭଲ ସେ ଟେକିଦେଲା ତ ଏପଟେ ଏଇଠୁ ଆଉଥରେ କର୍ଣ୍ଣର ମାରୁଥିଲେ ତ ଗୋଲ୍ କରିବା ପାଇଁ ତ ଏଇଠି ହେଇପାରିଲାନି ସେ ପିଲା ହେଡ଼୍ କରିକି ସେ ବଲ୍ଟା ଆଗକୁ ପଳେଇଲା ତ ମୁଁ ଏବେ କହିବାକୁ ଗଲେ ତ ବିହାର ପିଲା ବି ବହୁତ ଭଲ କହୁଥିଲେ ଦୁଇଟା ଅଙ୍କଲ୍ ମାନେ କହୁଛନ୍ତି ତୁ ତାକୁ ଯେଉଁ ମାରୁନୁ ତ ଏଠି କ'ଣ ଡରା ପରିକା ହେଉଛୁ ତ ଅଙ୍କଲ୍ ବି କିଛି କହୁଛନ୍ତି ଛୋଟ ଛୋଟ ବୁଢ଼ାରାକ ତ ଏପଟେ ଏଠି ଖେଳଟା ମଧ୍ୟ ଜାରି ରଖିଥିଲା ତ ସନ୍ଧ୍ୟା ବି ହେଇ ଆସିଥିଲାଣି ତ ଆଉ ଗୋଟେ ଗୋଲ୍ ଦେବାର ବାକି ଥିଲା ତ ଏପଟେ ଆମର ଗୋଲ୍ ଦେବାକୁ ବହୁତ ପ୍ରଚେଷ୍ଟା ଚାଲିଥିଲା କିନ୍ତୁ ଗୋଲ୍ ଦେଇପାରିନଥିଲେ ଠେଲା ପେଲା ବି ଟିକେ ହେଉଥିଲେ ତ କ'ଣ କହିବି ଆଉ ତୁମେ ଖେଳ ଦେଖିଲେ ସେ ଜାଣିପାରିଥାନ୍ତ ତ ଏପଟେ ଏଠୁ ଆମର ଏଠୁ ଆଉ ଗୋଟେ ଗୋଲ୍ ବି ହେଇଗଲା ତ ଏଠି ମାନେ ଦୁଇଟା ଗୋଲ୍ ତ କାଶ୍ମୀର ଦେଇଥିଲା ଦୁଇଟା ଗୋଲ୍ ମାନେ ତ ଖୁସି ହେଇଥିଲା ତ ଏପଟେ ଆଉ ଥରେ ମ୍ୟାଚ୍ ମଧ୍ୟ ଜାରି ରହିଥିଲା ତ ଏପଟେ ଆଉ ଗୋଟେ 3ଟା ଗୋଲ୍ ହେଇଗଲା ମାନେ ସେ ଏକାଥରେ ଭିତରେ ହିଁ ପଶିଗଲା ଗୋଲ୍ କରି ଭିତରେ ମୁଁ ତ ଭାବିଲି ବାରେ ଏପଟେ ଏଠୁ କାଶ୍ମୀର ଜିତି ସାରିଲା ପରେ ପିଲାମାନେ ଯେତିକ ସବୁ ଥିଲେ ତ ଚାରିପଟେ ସବୁ ଦୌଡ଼ିକି ପଡ଼ିଲେ ଖେଳାଳିମାନଙ୍କୁ ସବୁ କୁଣ୍ଡେଇବା ପାଇଁ ତ ଏମାନେ ତୁମେ ଦେଖିପାରୁଥିବ ଏମିତି ଖେଳ କେବେ ଦେଖିନଥିବ ତ ଏପଟେ କୁନ୍ଦାବାନ୍ଧିକି ମୋ ଭଣଜା ଆସୁଥିଲେ ଖେଳ ଦେଖିବା ପାଇଁ ତ ଏଠି ଲୋକମାନେ ଯାଇକି କୁଣ୍ଡାକୁଣ୍ଡି କରିଥିଲେ ସେମାନଙ୍କୁ ହ୍ୟାଣ୍ଡସେକ୍ କରିଥିଲେ ଫଟୋ ବି ଉଠୁଥିଲେ ଏଠୁ ମୋ ସାଙ୍ଗ କହିଲା ମୁଁ ବି ଯାଉଛି ଟିକେ ଯାଇକି ବୁଲିକି ଆସିବି ତ ଏପଟେ ଏଠୁ ସମସ୍ତେ ଥିଲେ ତ ଏପଟେ ଏଠୁ ପୋଲିସ ଅଙ୍କଲ୍ ବି ସେ ବି ଯାଉଥିଲା ସେମାନେ ଖେଳାଳିମାନେ ଦେଖିବା ପାଇଁ ତ ଏପଟେ ତ ସମସ୍ତେ ଲୋକ ଥିଲେ ଆଉ ଏପଟେ ବାଣ ବି ପଡ଼ୁଥିଲା ଛାତ ଉପରୁ ତ କାହିଁ ଜିତିବ ବୋଲି କାଶ୍ମୀର ତ ଏପଟେ ସବୁ ହ୍ୟାଣ୍ଡସେକ୍ କରୁଥିଲେ କିଏ ଝିଅ ପିଲାଠୁ ଫଟୋ ଉଠାଉଛି ତ ବିହାର ପିଲା ସାଙ୍ଗରେ କିଏ ଆଉ ହ୍ୟାଣ୍ଡସେକ୍ କରୁଛି କିଏ ତାଙ୍କ କାନ୍ଧରେ ହାତ ପକାଇ ଚାଲୁଛି ଏପଟେ ଏଠି ମୋ ଭଣଜାର ସାଙ୍ଗମାନେ ଥାଆନ୍ତି ସବୁ ତ ଏଠି ମୋ ଭଣଜାର ସାଙ୍ଗ ଗୋଟେ ବିଭୁ ବୋଲଛି ମାମୁଁ ମୋର ଭିଡ଼ିଓ କରିନି ବୋଲି ତ ସାଙ୍ଗମାନେ ଭିଡ଼ିଓ କେମିତି ଅଛି ଲାଇକ୍ କମେଣ୍ଟ ସେୟାର କରିବ ନୂଆ ସବସ୍କ୍ରାଇବ୍ କରିବ ତ ଏପଟେ ଏଠୁ ଆମର ପୋଲିସ ସାର୍ ଏଠୁ ଯାଉଥିଲେ ତ ସେ ପ୍ରାଇଜ୍ ଦେଖିବା ପାଇଁ